मुँ ए बर्ष ओडिशा सिविल सर्विसेस परीक्षा रे 28 रैंक रखे उत्तीर्ण होइछे आ गोटे बहुत लंबा जर्नी पर फाइनाली मते सक्सेसटा मिलिछे आ मु एथि पय मो बापा मा परिवार सांगसाथी सार मानंकु श्रेय देबाकु चाहेबी आ शेषरे लक्ष्मी बराजु मोर कथा शुणिछन्ती एवं मते सक्सेस मिलिछे या पूर्वर मु दुई थर फेल होइछे आ फाइनाली मु ए बर्ष सक्सेस पाइछे ଦେଖନ୍ତୁ ସେମିତି ପରିଶ୍ରମ ତ ଇଣ୍ଡିଭିଜୁଆଲ କିଛି ନଥାଏ ଦିନକୁ ପାଖାପାଖି ମୁଁ 4-5 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଛୁଟି ଦିନ ଗୁଡ଼ାରେ ଟିକେ ଅଧିକ ସମୟ ପରିଶ୍ରମ କରେ ଗୋଟେ ଲମ୍ବା ସଫର ଥିଲା 3-4 ବର୍ଷର ପରିଶ୍ରମ ଥିଲା ତ କିନ୍ତୁ କନସିଷ୍ଟେଣ୍ଟଲି ମୁଁ ପରିଶ୍ରମ କରିଛି ଆଉ ଗ୍ୟାପ୍ ଦେଇନି କୌଣସି ଜିନିଷରେ ସେଥିପାଇଁ ସକ୍ସେସ୍ ମିଳିଛି ଦେଖନ୍ତୁ ଗୋଟିଏ କଥା ମୁଁ ସବୁବେଳେ କହିଛି କି ଧୈର୍ଯ୍ୟର ସହିତ ଆପଣ ଠିକ୍ସେ ସ୍ମାର୍ଟ ୱାର୍କ ଯଦି କରିବେ ତାହେଲେ ଆପଣ ପାଇପାରିବେ ଆଜିକା ଜମାନାରେ ସବୁକିଛି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣଙ୍କୁ ଖାଲି ଧୈର୍ଯ୍ୟର ସହିତ ପରିଶ୍ରମ କରିବାର ଅଛି ସମୟ ଲାଗିବ କିନ୍ତୁ ସକ୍ସେସ୍ ମିଳିବ ହଁ ବହୁତ ଖୁସି ପୁଅ ତ ଓଏସ୍ ପାଇଛି ବହୁତ ଖୁସି କିନ୍ତୁ ତା'ର ଚେଷ୍ଟା ଆଉ ତା ଧୈର୍ଯ୍ୟ ଶକ୍ତି ତା ଆଗରେ ସବୁ ବାଧାବିଘ୍ନ ଟଳି ଯାଇଛି ଆଉ ସବୁ ପିଲାଙ୍କର ତ ସବୁ ବାପା ମାଆଙ୍କର ତ ତାଙ୍କ ପ୍ରତି ଥାଏ ମୋ ପିଲା ଭଲ ହୁଅନ୍ତୁ ବା ଉପରକୁ ଯାଆନ୍ତୁ କିନ୍ତୁ ହେଲେ ସେ ପିଲାର ସମସ୍ତଙ୍କ ପ୍ରତି ତା ଭାଇ ଭଉଣୀ ବାପା ବଡ଼ ବାପା ଜେଜେମା ସାରେ ଗୁରୁଜୀ ଗୁରୁମା ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ ଥିଲା ଆଉ ସମସ୍ତେ ବି ଚାହୁଁଥିଲେ ସିଏ କିଛି ଦିନେ ନା ଦିନେ କିଛି କରି ଦେଖେଇବ ଆଉ ସିଏ ଆଜି କରି ସକ୍ସେସ୍ କରି ଦେଖେଇଛି ଏଥିପାଇଁ ବହୁତ ଖୁସି ତାକୁ ଆମେ ଛୋଟବେଳୁ ପଢ଼େଇଛୁ ପ୍ରଥମ ଶ୍ରେଣୀରୁ ଆମ ସ୍କୁଲରେ ପଢ଼ୁଥିଲା ସେ ଆଉ ତା ଜେଜେମା ତା ଜେଜେବାପା କିନ୍ତୁ ସବୁବେଳେ ତାକୁ ନେଇକି ଆସନ୍ତି ସାଙ୍ଗରେ ଛାଡ଼ିବା ପାଇଁ ଆଉ ସବୁବେଳେ ବୁଝନ୍ତି ସେ କ'ଣ ପଢ଼ୁଛି କ'ଣ ନ ପଢ଼ିଲା କେଉଁଟା ବୁଝିପାରିଲାନି କେଉଁଟା ବୁଝିପାରିଲା ସବୁ ବିଷୟରେ ପଚାରନ୍ତି ଡାଇରୀ ସେମାନେ ସବୁବେଳେ ମେଣ୍ଟେନ୍ କରନ୍ତି ବାପା ମାଆ ଆଉ ଜେଜେବାପା ଜେଜେବାପା ଏ ଚାରିଜଣଙ୍କର ପୁରା ବହୁତ ପରିଶ୍ରମ ଆଉ ଆମେମାନେ ବି ସେଥିରେ ଅଛୁ କିନ୍ତୁ ପିଲା ସବୁବେଳେ ତା'ର ଏକାଗ୍ର ଚିତ୍ତ ସେ ଶ୍ରେଣୀରେ ସବୁବେଳେ ଆକ୍ଟିଭ୍ ଥାଏ ଆଉ ସବୁବେଳେ ତା ମନରେ ସବୁବେଳେ ଉଚ୍ଚ ଆଶା କିନ୍ତୁ ସେ ନିଶ୍ଚୟ ଆହୁରି ଆଗକୁ ଯିବ ତା'ର ମନରେ ବହୁତ ଇଚ୍ଛା ଅଛି ସେ ଆଗକୁ କେମିତି ଯିବ ଆଉ ଭଗବାନ କରନ୍ତୁ ସେ ଆଗକୁ ହିଁ ଯାଉ ଏହା ଆମ ଅନୁଷ୍ଠାନ ପାଇଁ ବହୁତ ଗର୍ବ ଗୌରବର ବିଷୟ କାହିଁକିନା ସୁମନ ଯେତେବେଳେ ସରସ୍ୱତୀ ଶିଶୁ ମୁଦ୍ରା ମନ୍ଦିର ଆଳିରେ ଆରମ୍ଭ ହେଲା ସେ ସମୟର ଛାତ୍ର ଏବଂ ପ୍ରଥମରୁ ତା'ର ବହୁତ କିଛି ଉଦ୍ଦେଶ୍ୟ ଥିଲା ପାଠପଢ଼ାରେ କେମିତି ଫାଷ୍ଟ ହେବ ତା ପାଇଁ ତା'ର ସବୁବେଳେ କମ୍ପିଟିସନ୍ ଥିଲା ଏଣ୍ଡ ଆଜି ଏ ସଫଳତା ପାଇଁ ଆଜି ଅନୁଷ୍ଠାନ ପୁରା ଗର୍ବିତ ସେଧା ଭାବରେ କହିବାକୁ ଗଲେ ଏଇ ଅନୁଷ୍ଠାନରେ ଯେତେ ପିଲା ପାଠ ପଢ଼ିଥିଲେ ସାଧାରଣ କୁକୁଡ଼ା ଭାଡ଼ି ଭଳିଆ ଗୋଟେ ଘରୁ ଆରମ୍ଭ ହୋଇଥିବା ଅନୁଷ୍ଠାନରେ ଆଜି ଲଗଭଗ 300-500 ପିଲା ପାଠ ପଢ଼ୁଛନ୍ତି ଆପଣ ସାଧାରଣ ସରକାରୀ ସ୍କୁଲକୁ ଛାଡ଼ିଦେଲେ ଯେତେ ବେସରକାରୀ ସ୍କୁଲ ଅଛି ସେମାନେ ସମସ୍ତେ ସବୁ ସମୟରେ ଚେଷ୍ଟା କରିଥାନ୍ତି ବ୍ୟବସାୟିକ ଭିତ୍ତିରେ ବିଦ୍ୟାଳୟକୁ ଚଲାଇବା ପାଇଁ କିନ୍ତୁ ଇଏ ଗୋଟେ ଏମିତି ନନ୍ ପ୍ରଫିଟ୍ ମେକିଂ ଅନୁଷ୍ଠାନ ଏଇଠି ଯେଉଁ ମାସିକ ଦକ୍ଷିଣା ଦିଅନ୍ତି ପିଲାମାନେ ସବୁ ସ୍କୁଲଠାରୁ ସର୍ବନିମ୍ନ ସ୍ତରରେ ତାଙ୍କୁ ଦିଆଯାଇଥାଏ ସେଇଥିପାଇଁ ଆଜି ଦିନରେ ସରସ୍ୱତୀ ଶିଶୁ ମନ୍ଦିର ଆଳିର ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଆପଣମାନେ ଜାଣିଛନ୍ତି ଗତ 24-25 ବର୍ଷ ହେଲାଣି ଇଏ ଲଗାତାର ଭାବରେ ଖାଲି ଆଜିର ସୁମନ ରାଜ ନୁହେଁ ସୁମନ ରାଜ ଭଳି ବହୁତ ପିଲାଙ୍କୁ ସଫଳତା ଦେଇଛି ସେମାନେ ବହୁତ ବଡ଼ ବଡ଼ ପୋଜିସନରେ ଆଜି ଦିନରେ ଅବସ୍ଥାପିତ ହୋଇପାରିଛନ୍ତି ସେଥିପାଇଁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଏଣ୍ଡ ଅନୁଷ୍ଠାନକୁ ଯେଉଁମାନେ କରିଛନ୍ତି ପରିଶ୍ରମ କରିକି ତିଆରି କରିଛନ୍ତି ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଣ୍ଡ କୋଟି କୋଟି ପ୍ରଣାମ ଦେଖନ୍ତୁ ଆମ ଗାଁରେ ଓଏସ୍ ରାଙ୍କରେ ଥିଲେ କିନ୍ତୁ ଡାଇରେକ୍ଟ ଓଏସ୍ କେ ପାଇନଥିଲେ ପ୍ରମେଟି ସମସ୍ତେ ଥିଲେ ଯେହେତୁ ଆମର ଜଣେ ଭାଇ ଓଏସ୍ ପାଇଛି ସେଥିପାଇଁ ଦେଖୁଥିବେ ସବୁ ଖୁସିର ମାହୋଲ କେମିତି ଛୋଟଠୁ ଆମର ଗୁରୁଜନ ସ୍କୁଲ ପିଲା କେତେ ଜଣ ଖୁସି ଅଛନ୍ତି ଆମେ ସେଥିପାଇଁ ବହୁତ ଆମେ ଆମ ଗାଁ ଗର୍ବିତ ବହୁତ ଅନୁଭବ କରୁଛୁ ଆମେ